23 ବର୍ଷ ସ୍ଥିର ସରକାରର ଅପାରଗତାର ପ୍ରମାଣ। ରାଜ୍ୟର ଦ୍ୱିତୀୟ ବୃହତ୍ତମ ଜିଲ୍ଲାରେ ନାହିଁ ଗୋଟିଏ ବି ବଡ଼ ଶିଳ୍ପ। ଶିଳ୍ପାୟନ ସ୍ୱପ୍ନ ଦେଖାଇ ଠକିଦେଲେ ନବୀନ ସରକାର। ମୟୂରଭଞ୍ଜରେ 32ଟି ଉଦ୍ୟୋଗରେ ତାଲା। କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ଧୂଆଁବାଣ। ପ୍ରକୃତିର ପ୍ରାଚୁର୍ଯ୍ୟ ମଧ୍ୟରେ ଶ୍ରୀହୀନ ମୟୂରଭଞ୍ଜ। ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ସ୍ୱପ୍ନ ଦେଖାଇ ଦୀର୍ଘ 23 ବର୍ଷ ଧରି ଜିଲ୍ଲାବାସୀଙ୍କୁ ଠକି ଚାଲିଛନ୍ତି ସରକାର। ନିଯୁକ୍ତି ସୁଯୋଗ ନଥିବାରୁ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ବେକାର ଯୁବକ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଏଯାଏଁ ଗୋଟିଏ ବି ବଡ଼ ଶିଳ୍ପ ପ୍ରତିଷ୍ଠା ହୋଇପାରିନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତରେ ଆସି ବହୁବାର କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପ୍ରତିଶ୍ରୁତି ଦେଇଥିଲେ। 2021ରେ ରାଜ୍ୟ ସରକାର 8ଟି ନୂଆ ପୁଞ୍ଜିନିବେଶ ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ରାଇରଙ୍ଗପୁରରେ 256 କୋଟି ଟଙ୍କା ପୁଞ୍ଜିନିବେଶରେ ଲୁହାପଥର ବେନିଫିକେସନ ଓ ପେଲେଟ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଥିଲେ ବି ପ୍ରକଳ୍ପ ଆରମ୍ଭ ହୋଇନଥିଲା। ଅପରପକ୍ଷେ ସରକାରଙ୍କ ଉଦାସୀନତା ଯୋଗୁଁ ଜିଲ୍ଲାରେ ପୂର୍ବରୁ ଚାଲୁଥିବା ଛୋଟମୋଟ 32ଟି ଉଦ୍ୟୋଗରେ ତାଲା ପଡ଼ିଛି। କାଠପାଳରେ ସୂତାକଳ, ପାଲବାଣୀରେ ନିକୋ କେବୁଲ କାରଖାନା ସହ ତକତପୁରରେ କାରଖାନା ବନ୍ଦ ହେବା ପରେ ସରକାରୀ ଜାଗା ମାଡ଼ି ବସିଛନ୍ତି ପ୍ରଭାବଶାଳୀ ବ୍ୟକ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ମୟୂରଭଞ୍ଜକୁ ରାଜ୍ୟ ସରକାର ବହୁ ବର୍ଷ ଧରି ଅବହେଳା କରିଆସିଛନ୍ତି ଏବଂ ସର୍ଟରେ କହିବା ପାଇଁ ଗଲେ ମୟୂରଭଞ୍ଜ ଜିଲ୍ଲାକୁ ବିକଳାଙ୍ଗ କରିବାର ଗୋଟେ ପ୍ରୟାସ ରାଜନେତା ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ କରିବାରେ ପଛଘୁଞ୍ଚା ଦେଇନାହାନ୍ତି। ଦୀର୍ଘ ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାରେ କୌଣସି କଳକାରଖାନା ନାହିଁ। ଏଇଟା ମୟୂରଭଞ୍ଜର ସାଧାରଣ ଜନତା ହୃଦୟଙ୍ଗମ କରୁଛନ୍ତି, ଆଶା ଅନେକ ରଖିଛନ୍ତି, କିନ୍ତୁ କାହାରି ପ୍ରୟାସରେ ବା କାହାରି ଚେଷ୍ଟାରେ ସେଇଟା ଦେଖିବା ପାଇଁ ମିଳୁନାହିଁ ଯେ ମୟୂରଭଞ୍ଜରେ ପ୍ରଗତି ହେଉ, ମୟୂରଭଞ୍ଜର ଯୁବକମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ତିଆରି କରାଯାଉ। ଏଥିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ରହିଛନ୍ତି। ଜିଲ୍ଲାରେ 90 ମସିହା ପରଠୁ 90ରୁ 2000 ଭିତରେ ଯାହା କିଛି ଶିଳ୍ପ ଚାଲୁଥିଲା କିମ୍ବା ଅଳ୍ପ ବହୁତ ଶିଳ୍ପ କିଛି ସ୍ଥାପନା ହେଉଥିଲା, ଧୀରେ ଧୀରେ ସବୁ ଶିଳ୍ପ ବନ୍ଦ ହୋଇଗଲା। ତା'ର ମୁଖ୍ୟ କାରଣ ହେଲା ସରକାରଙ୍କର ପ୍ରୋତ୍ସାହନ ମୟୂରଭଞ୍ଜ ଜିଲ୍ଲା ପାଇଁ କମିଗଲା। ଜିଲ୍ଲାରେ ଲକ୍ଷ ଲକ୍ଷ ଯୁବକ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ଏପଟେ ଅନେକ କେନ୍ଦ୍ରୀୟ ଯୋଜନା ଲାଗୁ କରୁନାହାନ୍ତି ରାଜ୍ୟ ସରକାର, ଫଳରେ ବେକାରୀ ବଢ଼ୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ତଥାପି କେନ୍ଦ୍ର ସରକାରଙ୍କ ସ୍ଫୁର୍ତ୍ତି ଯୋଜନାରେ ମୟୂରଭଞ୍ଜ ଜିଲ୍ଲାରେ 13ଟି ଛୋଟ ବଡ଼ ପ୍ରକଳ୍ପ ମଞ୍ଜୁରୀ ଦିଆଯାଇଛି। ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସ୍ଥାନୀୟ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଭାରତ ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଯାହା କରିଛନ୍ତି ସାରା ବିଶ୍ୱ ଦେଖିଛି। ଏ କଥା କେବଳ ଆମେ କହୁନୁ, ସାରା ବିଶ୍ୱବାସୀ ଏହାକୁ ସ୍ୱୀକାର କଲେ। ସେହି ପରିସ୍ଥିତିରେ ବି ଆଜି ମୟୂରଭଞ୍ଜ ଜିଲ୍ଲାରେ ସ୍ଫୁର୍ତ୍ତି ପ୍ରୋଜେକ୍ଟରେ ଆମେ ସ୍ଫୁର୍ତ୍ତିରେ ଆମେ ପାଖାପାଖି 13ଟି ପ୍ରକଳ୍ପକୁ ହାତକୁ ନେଇଛୁ ଏବଂ ଆଗକୁ ମଧ୍ୟ ଆମେ ଗୁଡ଼ାଏ ଜିନିଷ ଆମେ କରିବୁ। ପାଖାପାଖି ଏଇଠି ଆମେ 5000 ଲୋକଙ୍କୁ ରୋଜଗାର ଦେଉଛୁ। ମୁଁ ନିଜେ ସାଂସଦ ହିସାବରେ, ମନ୍ତ୍ରୀ ହିସାବରେ ଏ ଜିଲ୍ଲାରେ ଗୋଟେ ନିଯୁକ୍ତି ମେଳା କରିଥିଲି, 1500 ପାଖାପାଖି ପିଲା ଆସିଥିଲେ, ଆମେ 500କୁ ସେ ଭିତରେ ନିଯୁକ୍ତି ଦେଇଛୁ ଏବଂ ସେ ଭିତରୁ ପ୍ରାୟ 300-400 ଜଏନ୍ କରିଛନ୍ତି, ଆଉ କିଛି ଅଛନ୍ତି, ଆମେ ନେକ୍ସଟ ଫେଜ୍ରେ ଆମେ ପୁଣି କରିବୁ। ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ଶିଳ୍ପଶୂନ୍ୟ ହୋଇପଡ଼ିଛି ମୟୂରଭଞ୍ଜ। ପ୍ରକୃତିର ପ୍ରାଚୁର୍ଯ୍ୟ ଭିତରେ ରହିଥିବା ଜିଲ୍ଲାବାସୀଙ୍କୁ ମିଳୁନାହିଁ ରୋଜଗାର। ଏପଟେ 23 ବର୍ଷ ସ୍ଥିର ଶାସନ କାଳରେ ସରକାର ରାଜ୍ୟକୁ ବିକାଶର ଶୀର୍ଷରେ ପହଞ୍ଚାଇଥିବା ପ୍ରଚାର କରୁଥିବା ବେଳେ ବଢ଼ି ଚାଲିଛି ଦାଦନ ଦୁଃଖ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।